ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଧାଚରଣ ପ୍ରଧାନ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଔଷଧୀୟ ବୃକ୍ଷକୁ ଦେଖିବା। ଚାଲନ୍ତୁ, ଦେଖନ୍ତୁ, ଏଇ ହେଉଛି ସେ ଔଷଧୀୟ ବୃକ୍ଷ। ଏହା ନାଁ ହେଉଛି ଅପମାରଙ୍ଗ ଗଛ। ଏଇ ଗଛଟି ଆପଣଙ୍କର ଦାନ୍ତର ସମସ୍ତ ସମସ୍ୟା ଦୂର କରିଥାଏ। ଏହାକୁ ଆଣିବେ ଶନିବାର ଦେଖି, ମଙ୍ଗଳବାର ବରଣି କରି ଆଣିବେ ତା ଚେରକୁ। ଦାନ୍ତ ପୋକ କାଟୁଥିଲେ ଦାନ୍ତରେ ତା ଚେର ଖଣ୍ଡେ ଲଗେଇଦେଲେ, ଜାକିକି ରଖିବେ, ଆସ୍ତେ ଆସ୍ତେ ତାଙ୍କ ଦାନ୍ତ, ତୁମର ସବୁ ଯେତେ ଦାନ୍ତ ବିନ୍ଧା ବିନ୍ଧି ହେଉଥିବ, ପୋକ କାଟୁଥିବ, ଭଲ ହେଇଯିବ। ଆଉ ତା ପତ୍ର ଚୋବେଇଲେ ପାଟି ଯେଉଁ ଦୁର୍ଗନ୍ଧ ହେଉଛି, ସେ ମଧ୍ୟ ଭଲ ହେଇଯିବ। ଦେଖନ୍ତୁ, ହେଇଛି ଏ କଣ୍ଟା ପରିକା ହେଇଛି ତାର ହେଇଛି। ଇଏ ଦେଖୁଛନ୍ତି, ଇଏ ଅଛି, ଏ ତା ପତ୍ରଟା ହେଇଠି, ପତ୍ର ଏଇଭଳିଆ। ଆଉ ଗୋଟେ ଭଲ କଥା ହେଲା, ନଳକୂପ, କୂପ, ଜଳାଶ୍ରୟ ଆଉ ଶ୍ମଶାନ ଜାଗାମାନଙ୍କୁ ଆଣିବେନି। ମନ୍ଦିର ଏ ଜାଗାରେ ଆଣିଲେ କାମ ଦେବନି। ଆପଣ ଭଲ ଜଙ୍ଗଲ, ଆମ ବାଡ଼ି ବଗିଚାରେ ଥିବ, କଣ୍ଟାଳିଆ ଲାଗିଯାଉଛି ହାତରେ, ସେଇଠୁ ଆଣିବେ, ଭଲ କାମ ଦେବ। ମୁଁ ମଧ୍ୟ ଟ୍ରାଏ କରିଛି ଆକୁ। ମୋର ଦାନ୍ତ ପୋକ କାଟୁଥିଲା ଆଉ ଭଲ ହେଇଛି। ମୁଁ ନିଜେ ଆପଣଙ୍କୁ ପରୀକ୍ଷା କରି, ବ୍ୟବହାର କରି ମଧ୍ୟ କହୁଛି ଆଉ ଅନେକ ଲୋକଙ୍କୁ ମଧ୍ୟ ଦେଇଛି, ସେମାନଙ୍କର ଭଲ ହେଇଛି। ଆପଣ ଟିକେ ଆଣିବାର ବିଧି ଟିକେ ଜାଣିବା ଦରକାର। ୟାକୁ ଶନିବାର ଯେଉଁ ଆଣିବେ, କ'ଣ କରିବେ ନା, ଆଉ ୟାକୁ ପ୍ରଥମେ ଗାଧୋଇ ପାଧେଇ ଭଲରେ ଶୌଚ ହେଇ ଆପଣ ଯିବେ। ଗାଧୋଇ ପାଧେଇ ଆସିଲା ପରେ ୟାକୁ ଧୂପ ଆଉ ପଣା, ଧୂପ ଲଗେଇ ଠାକୁରଙ୍କୁ, ଆପଣ ଗ୍ରାମ ଦେବୀ ଜଣେଇ ଏ ଗଛଟିକି ଚେର ଖଣ୍ଡେ ଆଣିବେ। ତାପରେ ଆପଣ ବ୍ୟବହାର କରିବେ, ଭଲ ହେଇଯିବ ଆପଣଙ୍କର, ବୁଝିଲେ? ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ନମସ୍କାର।